Hello friends, how are you? ନମସ୍କାର, ଜୟ ଜଗନ୍ନାଥ। ମନୀଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ମନୀଷା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏଇ ରେସିପିଟା ଦେଖିବା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍, ଯିଏ ବି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ିଂ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଠି କିଛି ନେଇଛି ଭଜା ହେଇଥିବା ମୁଗ ଆଉ ଦୁଇଟା ବାଇଗଣ, ଗୋଟେ ଆଳୁ ଆଉ ବହୁତ ସାରା ଭେଣ୍ଡି ଆଉ ଗୋଟେ ଲାଉ, ଛୋଟ ଟୁକୁଡ଼ା ଲାଉ ନେଇଛି। ତ ଦେଖନ୍ତୁ, ମୁଁ ଏଠି ପାଣି କିଛି ପକେଇକି, ହଳଦୀ ଆଉ ମରିଚ ପକେଇକି ପାଣିକି ପୁରା ଫୁଟେଇ ନେଲି। ତାପରେ ମୁଁ ଏଥିରେ ମୁଗ ପକେଇଲି। ଆପଣମାନେ ଚାହିଁଲେ ମୁଗକୁ ପ୍ରଥମେ ପ୍ରେସରରେ ସିଟି ଦେଇଦେବେ, ନାହିଁ ତ ଏମିତି ମୁଗକୁ ଭଲ ଭାବରେ ସିଝିବା ପାଇଁ ଦେବେ। ଫାଷ୍ଟ ପକେଇକି ସିଝିଗଲା ପରେ ଆଳୁ ପକେଇ ନେଲି, ତାପରେ ବାଇଗଣ ଆଉ ଲାଉ ପକେଇ ନେଲି, ଲାଷ୍ଟରେ ସବୁଠୁ ଭେଣ୍ଡି ପକେଇ ନେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ତାକୁ ଭଲ ଭାବରେ ସିଝିବାକୁ ଦେବେ। ଯେତେ ପର୍ଯ୍ୟନ୍ତ ଆମର ମୁଗ ସିଝିନି, ସେ ପର୍ଯ୍ୟନ୍ତ ଆମକୁ ତାକୁ ପୁରା ରୋଷେଇ ମାନେ ଫୁଟେଇବାକୁ ଛାଡ଼ିଦେବେ ଘୋଡ଼େଇକି। ଦେଖନ୍ତୁ, ଏବେ ହେଇ ଆସିଲାଣି ଯେହେତୁ, ତ ଏବେ ଆମେ ଛୁଙ୍କ ପାଇଁ ରେଡି କରିବା। ତ ଛୁଙ୍କ ପାଇଁ ମୁଁ ଏଠି ନେଇଛି କିଛି ଖଟା ଫୁଟଣା, ଯୋଉଥିରେ କି ମେଥି, ସୋରିଷ, ଜିରା ସବୁ ମିକ୍ସ କରିକି ଅଛି। ଖଟା ଫୁଟଣା ଆଉ ଧନିଆ ସବୁ କିଛି ମିକ୍ସ ଅଛି। ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ତାପରେ ଖଟା ଫୁଟଣା କିଛି ଫୁଟାଇ ନେଲି। ଖଟା ଫୁଟଣା ଖଟାରେ ତ ପକେଇଲେ ବହୁତ ଟେଷ୍ଟ ଲାଗେ। ଆଉ ମୁଗ ରେସିପି ତ ଆପଣମାନେ ଶୁଣିଥିବେ। ମୁଗ ରେସିପି ଗାଁ ମାନଙ୍କରେ ପୁରା ଫେମସ୍। ଆଉ ମୁଁ ଯେହେତୁ ମୁମ୍ବାଇରେ ରହୁଛି, ଗାଉଁଲି ଜିନିଷ ଟିକେ ଖାଇବାକୁ ଇଚ୍ଛା ହେଲା। ତ ଭାବିଲି, ଆମ୍ବୁଲ ତ ନେଇକି ଆସିଥିଲି, ତ ଭାବିଲି ଆଜି ଟିକେ ମୁଗ ଖଟା କରିବା। ଆଉ ସ୍ୱାମୀ ବି ମୋର କୋଉ ଦିନଠୁ କହୁଥିଲେ, ମୁଗରେ କିଛି ଟିକେ ଆଇଟମ୍ କର, କାହିଁକି ନା ମୁଗ ତାଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ଆଜି ମୁଗ ଖଟା ବନେଇଦେଲି। ତ ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ଏମିତି ଭୃସଙ୍ଗ ପତ୍ର ବି କିଛି ଫୁଟେଇ ନେଲି ଆଉ ଗୋଟେ ମୁଦା ସୋରିଷ ରସୁଣ ନେଇଥିଲି, ଛେଚି କରି ତାକୁ ଫୁଟେଇ ଦେଲି। ଆଉ ଫୁଟେଇ ଦେଇକି ଏବେ ଖଟାକୁ ଆମେ ଛୁଙ୍କ ଦେଇଦେଲେ। ଭଲ ଭାବରେ ଫୁଟେଇ ଦେଇ ସାରିଲା ପରେ, ଭଲ ଭାବରେ ତାକୁ ଭାଜି ସାରିଲା ପରେ ରସୁଣକୁ ଏମିତି ଛୁଙ୍କ ଦେଇଦେଲୁ। ତାକୁ ତ ଖଟା ସହିତ ତାକୁ ମିକ୍ସ କରିନେବି ଛୁଙ୍କକୁ। ତ ସାଙ୍ଗମାନେ, ଏମିତି ଭାବରେ ମୁଗ ଖଟା ଥରେ ବନେଇକି ଖାଆନ୍ତୁ ଭିଲେଜ ଷ୍ଟାଇଲ, ଆଉ ବହୁତ ଟେଷ୍ଟି ଲାଗେ। ଆମ୍ବୁଲ ମୁଁ ନେଇକି ଆସିଥିଲି, ମନେ ପଡ଼ିଗଲା କି ମୁଗ ଖାଇବାକୁ କହୁଛନ୍ତି ପତିଦେବ। ତ ମୋତେ ତ ସେତେ ଭଲ ନାହିଁ, ତ ତଥାପି ମୁଁ ତାଙ୍କ ବଳରେ ବି ଟିକେ ଖାଇଦେବା। ଆଉ ମୋତେ ଖଟା ଖାଇବାକୁ ବି ଟିକେ ମାନେ ଇଚ୍ଛା ହେଲା କି ମୁଗରେ କ'ଣ ବନେଇବି। ତ ଭାବିଲି ଗାଉଁଲି ଷ୍ଟାଇଲ ଟିକେ ମୁଗ ଖଟା ବନେଇଦେବା, ଯାହାଦ୍ୱାରା କି ମୁଗ ତାଙ୍କର ଇଚ୍ଛା ବି ପୂରଣ ହେଇଯିବ ଆଉ ମୋର ବି ଇଚ୍ଛା ପୂରଣ ହେଇଯିବ। ବହୁତ ଟେଷ୍ଟି ବନିଛି ଆଉ ବହୁତ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଖଟା ଫୁଟଣା ଯେହେତୁ ପଡ଼ିଛି, ତାର ବାସ୍ନା ବି ବହୁତ ନଜବାବ ହେଇଛି। ତ ଏମିତି ବନାନ୍ତୁ। Thank you, take care.